ଏହି ବର୍ଷା ପାଗକୁ ଆପଣମାନେ ଘରେ ନିହାତି ପକୁଡ଼ି ତିଆରି କରୁଥିବେ। ଆପଣ ଏଇ ପଣସର ତିଆରି ନରମ ନରମ ଆଉ ଗରମ ଗରମ ବରା ନିହାତି ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ ଏଠି ଗୋଟେ ପାଚିଲା ପଣସ ନେଇଯାଇଛି। ପଣସଟି ବହୁତ ବଢ଼ିଆ ପାଚି ଯାଇଥିଲା। ଏଇଟାରୁ ଆମେ ସବୁ କୋଷା ବାହାର କରି ନେବା। ବହୁତ ଦିନରୁ ମୁଁ ଭିଡ଼ିଓ ପକାଇ ପାରୁନଥିଲି, କାହିଁକି ନା ମୋ ଦେହ ଟିକେ ଭଲ ନଥିଲା। ବହୁତ ଦିନ ହେଇଗଲାଣି ଭିଡ଼ିଓ ନ ପକାଇବାର। ତ ଏବେ ଟ୍ରାଏ କରିବି ଭିଡ଼ିଓ ପକାଇବା ପାଇଁ। ଆପଣମାନେ ନିହାତି ମୋ କଥା ବୁଝିପାରୁଥିବେ। ଦେଖନ୍ତୁ ଏ ପଣସ ଗୁଡ଼ିକ ସବୁ ଆମେ ଏମିତି ବାହାର କରି ନେବା। ଆଉ ଏଇ ପଣସ ଭିତରୁ ମଞ୍ଜି ଆଉ ତା'ର ଗୋଟେ ପାର୍ଟ ଥାଏ, ମାନେ ଚୋପା ଟାଇପ୍ର ଥାଏ। ସେ ଚୋପାଟାକୁ ନିହାତି ବାହାର କରିବେ, କାହିଁକି ନା ସେ ଚୋପାଟା ହିଁ ମାନେ ପେଟ ଟିକେ କାଟେ ବୋଲି କହନ୍ତି। ସେଥିପାଇଁ ଆମେ ପୁରା କ୍ଲିନ୍ କରିଦେବା। ଏଇଭଳି ଭାବରେ ସବୁ ପୁରା ଭିତର ବାହାର ସଫା କରିନେବେ। ଭିତରଟା ଏଇ ଚୋପାଟା, ମେନଲି ଏଇ ଚୋପା। ଏଥିରେ ଦେବା ପାଇଁ ମୁଁ ଅରୁଆ ଚାଉଳ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ସେଇଟାକୁ ମୁଁ ପାଣିରୁ ଛାଣିକି ରଖିନେଇଛି। ଏଇ ଚାଉଳ ସହିତ ପଣସକୁ ମିକ୍ସ କରିନେବେ ଆଉ ବାଟିବେ, ଯେଉଁଟାକି ଏଠି ପାଣି ଦରକାର ପଡ଼ିବନି। ସେଇ ପଣସରେ ହିଁ ବାଟି ହେଇଯିବ। ପାଣି ଦେଲେ କ'ଣ ହେବ ନା ପାଣିଆ ହେଇଯିବ। ଆଉ ଏଠି ଆବଶ୍ୟକ ଅନୁସାରେ ଚିନି, ଲୁଣ ଦେଇଦେବେ। ଆପଣ ଚାହିଁଲେ ଏଠି ନଡ଼ିଆ କୋରା ବି ଦେଇପାରିବେ, ଗୁଜୁରାତି ଦେଇପାରିବେ। ମୁଁ ଏମିତି ନର୍ମାଲ୍ ହିଁ ବନାଉଛି। ଏ ନର୍ମାଲ୍ଟା ହିଁ ବହୁତ ବଢ଼ିଆ ଲାଗେ। ଆପଣ ପଣସର ଅରିଜିନାଲ୍ ଟେଷ୍ଟ ହିଁ ପାଇପାରିବେ। ଦେଖନ୍ତୁ କେତେ ସଫ୍ଟ ନରମ ହେଇଛି। ଆଉ ଯିଏ ତେଲ ଆଭଏଡ଼ କରନ୍ତି ଏଇଭଳିଆ ଚକୁଳି କରିକି ଖାଇପାରିବେ।